କନନ୍ତପୁର ପ୍ରାଥମିକ ଡାକ୍ତରଖାନାରେ ସୁଶାନ୍ତ କୁମାର ସାହୁ ଇନଚାର୍ଜ ଡାକ୍ତର ଭାବେ କାର୍ଯ୍ୟ କରନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ଉତ୍ତମ ବ୍ୟବହାର ଓ ଉତ୍ତମ ଚିକିତ୍ସା କରି ଲୋକଙ୍କ ଅତି ପ୍ରିୟ ପାତ୍ର ହୋଇପାରିଛନ୍ତି। ଚାକିରିରୁ ଯେବେ ବି ଅବସର ମିଳେ ସେ ନିଜ ସ୍ତ୍ରୀ ଏବଂ ଅନ୍ୟ କେତେଜଣ ସହଯୋଗୀଙ୍କୁ ଧରି ଗାଁ ହେଉ ବା ଅନାଥ ବିଦ୍ୟାଳୟରେ ପିଲାଙ୍କ ପାଖରେ ପହଞ୍ଚିଥାନ୍ତି ଓ ଶିଶୁମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥାନ୍ତି। ଏଇଟା ମୁଁ ଯେତେବେଳେ ଜଏନ୍ କଲି ହସ୍ପିଟାଲରେ, ତାପରେ ଛୋଟ ଛୋଟ ପିଲାମାନେ, ଗରିବ ପିଲାମାନେ ଆସିକି ବହୁତ ଅସୁବିଧାରେ ହଇରାଣ ହୁଅନ୍ତି, ଠିକ୍ସେ ସେବା ପାଇପାରନ୍ତିନି। ତେଣୁ ସେଥିପାଇଁ ଆମେ ଏମିତି ଯେଉଁ ଜାଗାରେ ଠିକ୍ସେ ସେବା ମିଳୁନାହିଁ ଆମେ ସେଇ ଜାଗାକୁ ଯାଇଛୁ ଆଉ ଇଏ ସେବା ବି ଦେଇଛୁ। ଆମର ଯେଉଁମାନେ ଅଛନ୍ତି ଏଠି ପିଲାମାନେ, ସେମାନଙ୍କର ଆମେ ରୋଗ ଦେଖୁ କେତେ କ'ଣ କେଉଁ କେଉଁ ରୋଗ ଅଛି, ତା ପାଇଁ ମେଡ଼ିସିନ ନେଇକି ଆସୁ, ମେଡ଼ିସିନ ଦେଇକି ଯାଉ, ତାଙ୍କ ହାତରେ ତ ଦେଇ ହେବନି, ତାଙ୍କ ଗାର୍ଡିଆନମାନଙ୍କ ସହିତ ଦେଉ, ଆଉ ତା ସହିତ ବି ଖାଦ୍ୟ ପିଇବା ଆଣିକି ଯାଉ। ଗୋଟିଏ କିମ୍ବା ଦୁଇଟି ନୁହେଁ, 30ରୁ ଉର୍ଦ୍ଧ୍ୱ ସ୍ଥାନରେ ବିଭିନ୍ନ ବିଦ୍ୟାଳୟ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ବୁଲି ବୁଲି ସେ ନିରନ୍ତର ସେବା କରିଚାଲିଛନ୍ତି। ବିଭିନ୍ନ ରୋଗ ପାଇଁ ବିଭିନ୍ନ ଔଷଧ ନିଜ ଅର୍ଥରେ କିଣି ପିଲାମାନଙ୍କୁ ବଣ୍ଟନ କରିଥାନ୍ତି। ପେସାରି ସରକାରୀ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଟିକିଏ ଅବକାଶ ପାଇଲେ ସେ ଲୋକଙ୍କୁ ସେବା କରିବା ପାଇଁ ଆଗେଇ ଆସିଥାନ୍ତି। ସାର୍ ସବୁବେଳେ ଯେତେବେଳେ ବି ଆସନ୍ତି ସେ ମୋତେ ନେଇକି ଆସନ୍ତି, ଯେତେବେଳେ ମୋର ଛୁଟି ଥାଏ ପ୍ରାୟ ମ୍ୟାକ୍ସିମମ୍ ଜାଗାକୁ ଯେତେ ସମ୍ଭବ ଯେଉଁଠିକି ମୋତେ ନେଇକି ଆସନ୍ତି। ପ୍ରଥମେ ଆମର ଏଇଠୁ ଷ୍ଟାର୍ଟ ହେଇଥିଲା ଜଣେ, ମୋର ମନେ ଅଛି 2018 ସାର୍ ଜଏନ୍ କଲା ପରେ ଆମେ ଦୁଇ ଜଣ ଫାର୍ଷ୍ଟ ଏଇଠିକି ଆସିଥିଲୁ। ପ୍ରଥମେ ଏଇଠିକି ଆସିଥିଲୁ, ଏଇଠୁ ପିଲାମାନଙ୍କ ସହିତ ମିଶିକି ବୁଲିକି ଯାଇଥିଲୁ। ତାପରେ ସାର୍ ଯାଆନ୍ତି ବୃଦ୍ଧାଶ୍ରମ, ଆଉ କେଉଁଠି ଫ୍ରି କ୍ୟାମ୍ପ ବି କରନ୍ତି। ଏଇଟା ଗୋଟେ ସାର୍ଙ୍କର ସବୁବେଳେ ଇଚ୍ଛା ଥାଏ ଯେ ମାନେ ଯେଉଁମାନେ ପାଉନାହାନ୍ତି ସୁବିଧା, ତାମାନଙ୍କୁ ଟିକେ ସୁବିଧା ଦେବା ପାଇଁ, ମେଡ଼ିସିନ ତାଙ୍କ ସକ୍ଷମ ଯେତିକି ହୁଏ ସେ ସାର୍ ସେ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତି ସମସ୍ତେ। ସେ କରୋନା ପୂର୍ବରୁ ତ ପ୍ରାୟ ଆସୁଥିଲେ ସବୁବେଳେ ଆମ ସ୍କୁଲକୁ, ଆଉ ଏଇ କରୋନା ପରେ ସ୍କୁଲ ଖୋଲିଲା ଭିତରେ 4 ଆସିଲେଣି। ବିନା ମେଡ଼ିସିନ ଦେଉଛନ୍ତି ବିନା ପଇସାରେ, ପିଲାମାନଙ୍କୁ ବି ଦେଖୁଛନ୍ତି ବିନା ପଇସାରେ, ଆଉ ସେମାନଙ୍କ ଯେଉଁ ସେବାରେ ପିଲାମାନେ ବି ଉପକୃତ ହେଉଛନ୍ତି। ଜ୍ୱର, ଥଣ୍ଡା, କାଶ, କୁଣ୍ଡିଆଣ, ବେଶୀ ପିଲା ରହିଲେ ତ କୁଣ୍ଡିଆଣ, ଇନଫେକ୍ସନ୍, ଆଉ ପେଟ ଜନିତ ରୋଗ ସବୁକୁ ଦେଖିକି ମେଡ଼ିସିନ ଦେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯୁବ ଡାକ୍ତରଙ୍କ ଏପରି ଗରିବ ଏବଂ ଅସହାୟଙ୍କ ପ୍ରତି ସେବା ମନୋବୃତ୍ତିକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଥିଲା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।